ନମସ୍କାର, ଆପଣମାନେ ଦେଖୁଛନ୍ତି ପ୍ରତି ନ୍ୟୁଜ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପୋର୍ଟସ ଖବର। ଚପ୍ରିଆ ଗାଁରେ ଗତ କିଛି ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ସଫଳତାର ସହିତ ସମାପ୍ତ ହେଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 9 ଜାନୁଆରୀ 2026ରେ ଖେଳାଗଲା। ଫାଇନାଲ ମ୍ୟାଚ୍ ଲେତେର ଟିମ୍ ଓ ଖକ୍ସା ଟିମ୍ ମଧ୍ୟରେ ହେଲା, ଯେଉଁଥିରେ ଲେତେର ଟିମ୍ ରୋମାଞ୍ଚକ ମୁକାବିଲା ପରେ ଜିତିଲେ। ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ସସ୍ପେନ୍ସରେ ରହିଲା, କିନ୍ତୁ ଲେତେର ଟିମ୍ ସମ୍ପୂର୍ଣ୍ଣ ଭାବେ ଦବାବରେ ଥିଲେ ମଧ୍ୟ ଶ୍ରେଷ୍ଠ ପ୍ରଦର୍ଶନ କରି ଫାଇନାଲ ଜିତିଲେ। ଗାଁ ପରିବେଶରେ ଏଭଳି କ୍ରିକେଟ ମ୍ୟାଚ୍ ହେବାରୁ ଯୁବକମାନେ କ୍ରୀଡ଼ା ପ୍ରତି ରୁଚି ଦେଖାଇବା ସହିତ ତାଙ୍କୁ ସକାରାତ୍ମକ ପ୍ରେରଣା ମିଳେ। ଏହି ସଫଳ ଟୁର୍ଣ୍ଣାମେଣ୍ଟ ପାଇଁ ମା ବିଶୁରାଣୀ କ୍ରିକେଟ କ୍ଲବ ଚପ୍ରିଆକୁ ବିଶେଷ ଅଭିନନ୍ଦନ ଜଣାଉଛି, ଯେଉଁମାନେ ସଫଳ ଭାବରେ ଏହାକୁ ଆୟୋଜନ କଲେ। ଟୁର୍ଣ୍ଣାମେଣ୍ଟ ସଫଳ କରିବାରେ କ୍ଲବ ସଦସ୍ୟ ପ୍ରଫୁଲ୍ଲ ଗହି, ଡିଟୁ ମାଝୀ, ମୁନୁ ରଣା ସହିତ ଅନ୍ୟାନ୍ୟ ସଦସ୍ୟଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଜୟକୃଷ୍ଣ ସାହୁ, ସରୋଜ ମୁଣ୍ଡ, ରବୀନ୍ଦ୍ର ସୁନାନୀ, ଅଶୋକ ମଙ୍ଗରାଜ, ବୈଶାଖୁ କେତକୀ, ହେମନ୍ତ ବାଗ, ରାଜ କିଶୋର ଓ ୟୋଗୀ ତାଣ୍ଡି ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ ଖେଳାଳିଙ୍କ ହୌସଲା ବଢ଼ାଇଲେ ଏବଂ ଟୁର୍ଣ୍ଣାମେଣ୍ଟକୁ ସମର୍ଥନ ଦେଲେ। ଚପ୍ରିଆ ଗାଁର ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏହି ସନ୍ଦେଶ ଦେଇଛି ଯେ ଗାଁର ଯୁବକମାନେ କ୍ରୀଡ଼ା ମାଧ୍ୟମରେ ଆଗକୁ ବଢ଼ିପାରିବେ ଏବଂ ନିଜ ପରିଚୟ ସୃଷ୍ଟି କରିପାରିବେ। ଏଭଳି ଖେଳକୁ ଆୟୋଜନ କରିବାରେ ସଂଗଠକ, ଖେଳାଳି ଏବଂ ସମର୍ଥକମାନେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ପାଇବେ। ଏହା ଥିଲା ଆଜିର ସ୍ପୋର୍ଟସ ଖବର। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।